ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ପିହୁକୁ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ରାତିରେ ଅଣ୍ଡା ତଡ଼କା ହେଉଛି। ତଡ଼କାଟା ମୁଁ ସିଝେଇ ଦେଇଛି। ଭାଇ ଆଜି ଆମର ରୋଷେଇ କରିବେ। ପୁରା ଭଲସେ ବସିଛନ୍ତି ଚେକା ମଣ୍ଡିକି। ବସିଲା ପରେ ତେଲ ତାତିଗଲାଣି, ପିଆଜ ପକେଇଲେ। ପିଆଜଟାକୁ ଭଲସେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଇ ଭଲସେ ଭାଜିବେ। ତା ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ପକେଇଲେ, ଛେଚାଟା। ଅଦା ରସୁଣ ପକେଇଲା ପରେ ଭାଇ ଭଲସେ ଆକୁ ଗୋଳେଇବେ। 2 ମିନିଟ୍ ଖଣ୍ଡରୁ ଗୋଳେଇ ସାରିଲା ପରେ ଭଲସେ ତାର କଲର୍ ଆସିଯିବ। କଲର୍ ଆସିଲା ପରେ ଭାଇ କିଛି ଟମାଟୋ ଥିବ, ଟମାଟୋଟା ପକେଇବେ। ଭାଇ ପୁରା ଡ୍ୟାନ୍ସ କରିକି ପୁରା ରୋଷେଇଟା କରୁଛନ୍ତି, ଝୁମି ଝୁମି ରୋଷେଇ। ତାପରେ ଟମାଟୋ ଦୁଇଟା ମୁଁ କାଟିକି ରଖିଥିଲି ଭାଇ, ମୁଁ ତାଙ୍କର ହେଲ୍ପର ରହିଛି। ସେ ଟମାଟୋଟା ପକେଇଲେ, ଟମାଟୋଟା ଭଲସେ ଫ୍ରାଏ କରୁଛନ୍ତି ଦେଖନ୍ତୁ। ଲୁଣ ହଳଦୀ ଟିକେ ପକେଇଲେ, ଭଲସେ ଭାଇ ଗୋଳଉଛନ୍ତି। ଭାଇଙ୍କୁ ଗୋଳେଇବା ଦେଖିକି ଟମାଟୋ ଭାଇ ଯେଉଁ କା ହାବୁଡ଼ରେ ଆଜି ମୁଁ ପଡ଼ିଲି। ଭଲସେ ଭାଇ ଦେଖନ୍ତୁ ଟମାଟୋଟା ଗୋଳେଇଲେ। ଗୋଳେଇଲା ପରେ ଟମାଟୋ ଭଲସେ ସିଝିଗଲାଣି। ତାପରେ ଅଣ୍ଡାଟା ପକେଇଲେ। ଅଣ୍ଡାଟାକୁ ଭୁଜିଆ ଟାଇପ୍ର ପୁରା ଭାଜିଦେବେ, ଭୁଜିଆ ଭଳିଆ କରିଦେଲେ। ଦେଖନ୍ତୁ, ଅଣ୍ଡାଟା ବି ଭୁଜିଆ ହେଇଗଲାଣି। ସେପଟେ ଟମାଟୋ ବି ଭଲସେ ସିଝି ଯାଇଛି। ତାପରେ ତଡ଼କାଟାକୁ ପକେଇଦେଲେ। ଜଷ୍ଟ ଟିକେ ରୁଟିରେ ଖାଇବା ପାଇଁ ଜଷ୍ଟ ଟିକେ ପାଣି ଦିଆହେବ। ପାଣି ଭଲସେ ଫୁଟି ଯାଇଛି। ତାପରେ ଭାଇ ଉପରେ ଗରମ ମସଲା ପକାଉଛନ୍ତି। ଗରମ ମସଲାଟା ପକାଇ ସାରିଲା ପରେ ଧନିଆ ପତ୍ରଟା ପକାଉଛନ୍ତି। ଇସ୍, ବାସ୍ନାରେ ମୋ ମନଟା ହେଲାଣି ସବୁ ଖାଇଦେବା ପାଇଁ। କିନ୍ତୁ ଭାଇ ଆମର ଧନିଆ ପତ୍ର ପକାଇଲେ। ଧନିଆ ପତ୍ର ପକାଇ ସାରିଲା ପରେ ରେଡ଼ି ହେଇଗଲା। ମୁଁ ଭାଇ ବସିଲେଣି, ମୁଁ ତାଙ୍କ ପାଇଁ ଡାଲି, ରୁଟି, ତଡ଼କାଟା ନେଲି। ଭାଇ ଖାଉଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟାକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ।